ଭିତରେ ଦୁଲକୁଜେ ଗାନ୍ଧୀ ଷ୍ଟାଡିୟମ ସୋନପୁର ଜିଲ୍ଲା ଉତ୍ସବ ସୁବର୍ଣ୍ଣ ଲୋକ ମହୋତ୍ସବ 2020 ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନ ସମାରୋହରେ ମାନ୍ୟବର ଅର୍ଥ ଓ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ପ୍ରଖ୍ୟାତ ଚଳଚ୍ଚିତ୍ର ଡକ୍ଟର ସବ୍ୟସାଚୀ ମହାପାତ୍ର ଅତିଥି ଭାବେ ଯୋଗ ଦେଇ କାର୍ଯ୍ୟକ୍ରମକେ ଉଦ୍ଘାଟନ କରିଛନ୍ ଆଉ ସୋନପୁରର ଜିଲ୍ଲା କଳା ସଂସ୍କୃତିର ପେଣ୍ଠସ୍ଥଳୀ ବୋଲି କହିଛନ୍। ଲୋକକଳା ଓ ସଂସ୍କୃତି ପ୍ରଚାର ପ୍ରସାର ଲାଗି ପ୍ରତିବର୍ଷ ଜିଲ୍ଲା ସଂସ୍କୃତି ପରିଷଦ ପକ୍ଷରୁ ସୋନପୁରରେ ମହୋତ୍ସବ ଆୟୋଜିତ ହୋଇଯାଇଛି। ଇ ମହୋତ୍ସବ ମାଧ୍ୟମରେ ଜିଲ୍ଲାର କଳା ସଂସ୍କୃତି ସହ ବିଭିନ୍ନ ରାଜ୍ୟର ଲୋକକଳା ଓ ପାରମ୍ପରିକ ଆଦାନ ପ୍ରଦାନ ହେଉଥିବା ବେଳେ ଲୋକ କଳାକାରମାନେ କହିସନ୍ ଯେ ଇ ଜାଗାରେ ବି ବହୁତ ବଢ଼ିଆ ଲାଗ୍ସି। ଇ ଅବସରରେ ଜଣେ ଦିବ୍ୟାଙ୍ଗ କଳାକାର ଓଡ଼ିଶୀ ନୃତ୍ୟରୁ ଆରମ୍ଭ କରିଥିଲେ। ପରେ କାଶ୍ମୀରର ନୃତ୍ୟ, ପଞ୍ଜାବ ଭାଙ୍ଗଡ଼ା ନୃତ୍ୟ ସହ ପଏଁରି ଲୋକ ନୃତ୍ୟ, କଳାହାଣ୍ଡିର ଆଦିବାସୀ ନୃତ୍ୟରେ ଦର୍ଶକ ବିମୋହିତ ହୋଇଥିଲେ। ଆଉ ଏଥିରେ ଆସିଥିବାର ବିଭିନ୍ନ ପ୍ରକାରର ପଲ୍ଲିଶ୍ରୀ ମେଳା ବି ଆୟୋଜିତ ହୋଇଯାଇଛେ। ସୋନପୁରରୁ ପୀତାମ୍ବର ମହାପାତ୍ର, ଆମର